ବାଡ଼ି ପଡ଼ା ଏଠି ଭଲ ଘରେ ମନ୍ଦ କରୁଛୁ। ବହୁତ ବଡ଼ ଫୋନ କରିବି ନା ନାଇଁ ବହୁତ ବଡ଼ ଫୋନ କରିବି ନା ନାଇଁ ହନଉନୁ ଜିଣା ପଟ ହଉଛି କି ପିଲା। କଣ ଯେ ମୁଁ ଜିଣା ବଡ଼ ଦେଖିଲି କଣ ପୁଅ ପାଇଁ ଫୋନ ତ କଲା ସହିତ କଣ କରି ଦଉଛି ତା ପାଇଁ ପଇସା ଅଛି କିନ୍ତୁ ଝିଅ ପାଇଁ ଫୋନ କଲା ସହିତ ତା ପାଇଁ ପଇସା ନାହିଁ। ତୁ ବଜାରରେ ଯାଇକି ଭିକ ମାଗୁଛ କିନ୍ତୁ ତୁ ମୋ ପାଇଁ ଫୋନଟେ କରେ ନହେଲେ ଦେଖିବୁ। ଏଠୁ ତ ମୋର ଝର ହଉଛି। ପୁଅ ବାଡ଼ି ପଡ଼ା କହୁଛି ମତେ 20 ଲକ୍ଷ ଦେଇଦେ, ତୁ ଏଠି କହୁଛୁ ମୋ ପାଇଁ ଗୋଟେ ଫୋନ କିଣିଦେ। କିସ୍ତି ବେଲା ସକାଳୁ ସକାଳୁ ଆସିକି ଗାଣ୍ଡି ଫଟେଇ ଦଉଛି। ଫୋନ ମତେ କିଛି କହନା ତୁ ନା। ମାନେ ତାର ଦଶମ ଶେଷ ତା ପାଇଁ ତୁ ଗୋଟେ ଫୋନଟେ କରିଦେଲୁ କିନ୍ତୁ ମୋର +2 ସେକେଣ୍ଡ ଇୟର ଆସିକି ହେଲାଣି କିନ୍ତୁ ମୋ ପାଇଁ ଗୋଟେ ଫୋନଟେ କରିପାରୁନୁ। ସେଥିରେ ପୁଣି ମୁଁ ତାଠୁ ଅଧିକ ମାର୍କ ରଖିଛି। ହଁ ହଉ ତୁ ଆଉ କାନ୍ଦେନି, ରଜ ଆସୁ ଦେଖିଆ ତୋ ପାଇଁ ଗୋଟେ ନୂଆ ଫୋନଟେ ଗୋଟେ କରିଦବା ଆଉ। ନାଇଁ ନାଇଁ ତୁ ମତେ ରଜ ଫଜ କିଛି ଦେଖାନି, ତୁ ମୋ ପାଇଁ କାଲି ହିଁ ଫୋନ କରି କାଇଁ ପୁଅ ତୁ କହୁ ତା ପାଇଁ ତୁ ସାଙ୍ଗେ ସାଙ୍ଗେ କରିଦେଲୁ। ଆରେ ତୁ କଣ ଏମିତି ହଉଛେ? ତୁ ଟିକେ ଥୟ ଧନୁ, ତ ପରା କହିଲି ରଜକୁ ଫୋନ କିଣିବା ବୋଲି। 12 मास 13 पर्व, सब पर्व चला जाएगा लेकिन फोन नहीं आएगा। ବୋଉ ମୁଁ ଜାଣିଛି ତୁ ମୋ ପାଇଁ କେବେ ବି ହେଲେ ଫୋନ କରିବୁନୁ, ତୁ ମୋ ପାଇଁ କାଲି କରିବୁ, ମୁଁ କିଛି ଜାଣିନି। ଏ ବାଡ଼ି ପଡ଼ା ତୁ କଣ ଗାଣ୍ଡି ପଡୁଛି? ତାକୁ ଗୋଟେ ପିଲାଟାକୁ ବୁଝେଇଲା ତୁ ମଝିରେ ଷଣ୍ଢ ପୁରଉଛୁ। ଆରେ ତତେ ମଝିରେ ମଝିରେ ବଡ ରୋଗ ଧରୁଛୁ କି? ତୁ ବ୍ୟସ୍ତ ହନା, ମୁଁ ତତେ କହିଛି ରଜକୁ ଫୋନ ଆଣିକି ଦେବି ମାନେ ଦେବି। फोन दिया बनी ହନୁ ଭାଇ ତୁ ନଣ୍ଡା ମୁଣ୍ଡ କିନେ ଫଟେଇ ଦେବି, ବେଶୀ ରଙ୍ଗ ଦେଖୁଛୁ କି? कहीं कौन हिला की ଆରେ ପୁଅ ତୁ ଟିକେ ରହୁନୁ। ହନୁ ଭାଇ ରଗଉଛୁ ମତେ। फोन मिली बनी रे बाबू।